ତ ପାଖରେ ତ ନାହିଁ, ଭାଇ ବୋଲିନା ହାତ ବଢ଼େଇ ଦେଉଛି, ରାକ୍ଷୀ ବି ତମେ ବାନ୍ଧିଲା ଟାଇପ୍ର କରିଦେବ ଆଉ। ତ ଯାହା ବି ସୁଖ ଦୁଃଖ ଟାଇମ୍ରେ ଭାଇମାନେ ସବୁବେଳେ ଛିଡ଼ା ହେବେ। ଭଉଣୀର ଗୋଟେ ବଳ ହେଉଛି ଭାଇ, ହେଲା କି? ତ ଯେତେବେଳେ ବି ଭଉଣୀକୁ ଦୁଃଖ ଆସିଯାଏ କି ଯେତେବେଳେ ବି କଷ୍ଟ ଆସିଯାଏ, ସେ ସବୁବେଳେ ତା ମାଇଣ୍ଡରେ ପଳେଇ ଆସେ, ମୋ ଭାଇ ପାଖରେ ଥାଇଲେ ଏମିତି ହେଇଥାନ୍ତା। ତ ସେମିତି ଛାଙ୍ଗିକି ଛାଙ୍ଗି ସେ ଦୂରରେ ଥିଲେ କି ବାହାରେ ଥିଲେ ସାଙ୍ଗେ ସାଙ୍ଗେ। ହାଇ ଫ୍ରେଣ୍ଡସ୍, ୱେଲକମ୍ ଟୁ ସିକୁନ୍ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ସିକୁନ୍ର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜି ତ ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ସମସ୍ତେ ଜାଣିଥିବେ ଭାଇ ଭଉଣୀମାନେ ଆଜି ପୁରା ବହୁତ ମାନେ ଖୁସିର ଦିନ, ଯେଉଁଟାକି ମାନେ ଆମର ହିନ୍ଦୁ କଲଚର୍ ହିସାବରେ ଗୋଟେ ଭାଇ ଆଉ ଗୋଟେ ଭଉଣୀକୁ ଆଜି ରାକ୍ଷୀ ପିନ୍ଧେଇଥାଏ, ଆଉ ଏଇଟା ପ୍ରଥା ଅଛି ଆମର। ଆଜି ହେଉଛି 30 ଅଗଷ୍ଟ 2023। ତ ସମସ୍ତେ ଭାଇ ଭଉଣୀମାନଙ୍କୁ ମାନେ ରାକ୍ଷୀ ସବୁ ବନ୍ଧାବନ୍ଧି କରିବା ପାଇଁ ଯାଉଥିବେ, କିନ୍ତୁ ଆଉ ଗୋଟେ ଏବେ ଗୋଟେ ଏଥର ଗୋଟେ ପଡ଼ିଛି କ'ଣ କି ଭଦ୍ରା କ'ଣ କି ସେଗୁଡ଼ା ଗୋଟେ ବାହାରିଛି। ତ ସେଇଟା ଭଦ୍ରା କାଳ ଯେଉଁ ବାହାରିଛି ସେଇଟା କୁଆଡ଼େ ମାନେ ଯାହା ବି ମୁଁ ଆକ୍ଚୁଆଲି ନ୍ୟୁଜ୍ରେ ଦେଖୁଥିଲି, ଯାହା ବି ସବୁ ଆମର ପଣ୍ଡିତମାନେ ସେମାନେ କହୁଥିଲେ, ଏଇ ଭଦ୍ରା କାଳ ପଡ଼ିଥିଲା ଯେଉଁ ସୁପର୍ଣ୍ଣେଖା ଆଉ ରାବଣଙ୍କୁ ରାକ୍ଷୀ ବାନ୍ଧିଥିଲା। ତ ରାବଣ ସେଥିପାଇଁ ତା'ର ଡେରି ହେଇଥିଲା ମାନେ ସେତିକି ମାନେ କହୁଛନ୍ତି। ଅଧା ଭାଇ ଭଉଣୀମାନେ ବି ଆଜି ରାକ୍ଷୀ ବାନ୍ଧୁନାହାନ୍ତି, ଆଉ ଅଧା ଭଉଣୀମାନେ ବି ରାକ୍ଷୀ ବାନ୍ଧୁଛନ୍ତି। ତ ଆଜି ରାକ୍ଷୀ ବାନ୍ଧିଲେ ତ ଆମର ବି ଆକ୍ଚୁଆଲି ଭଉଣୀ ଆଜି ଆମ ସାଇଡ଼୍ରେ ବି ଆକ୍ଚୁଆଲି କେହି ରାକ୍ଷୀ ବାନ୍ଧୁନାହାନ୍ତି ପୁରା ଭୟରେ। ତ କେଉଁ ସାଇଡ଼୍ରେ ରାକ୍ଷୀ ବାନ୍ଧୁଛନ୍ତି ତ ସେଇଟା ମୋତେ ଟିକିଏ କମେଣ୍ଟରେ ଜଣେଇବେ। ଆଉ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ବହୁତ ସାରା ଶୁଭକାମନା। ଆଉ ଯେତିକି ମୋର ଭଉଣୀ ମାନେ ଭଉଣୀମାନେ ଦେଖୁଛନ୍ତି, ତ ପାଖରେ ତ ନାହିଁ, ଭାଇ ବୋଲିନା ହାତ ବଢ଼େଇ ଦେଉଛି, ରାକ୍ଷୀ ବି ତମେ ବାନ୍ଧିଲା ଟାଇପ୍ର କରିଦେବ ଆଉ। ତ ଠିକ୍ ଅଛି, ତ ଏନ୍ଜୟ କରନ୍ତୁ। ଆଉ ଗୋଟେ ମୋତେ କମେଣ୍ଟ କରନା କହିବେ ଯେ ଭାଇମାନଙ୍କୁ ଆଜି ରାକ୍ଷୀ ବାନ୍ଧିଲେ ନା କାଲି ବାନ୍ଧିବେ, ତ ସେଇଟା ମୋତେ ନିଶ୍ଚୟ ଟିକିଏ ଜଣେଇବେ। ଆଉ ଏବେ ତ ଟାଇମ୍ ହେଇଛି 4:30 ପାଖାପାଖି, ଆଉ ମୁଁ ଜଷ୍ଟ ଏବେ ଉଠିକି ଆସିଲି। ଆଜି ଆକ୍ଚୁଆଲି ଦିନଟା ପୁରା ବହୁତ ବଢ଼ିଆ, ପୁରା ବହୁତ ଧୁମ୍ଧାମ୍ରେ ପାଳନ କରାଯାଇଥାଏ। ଆଉ ଭାଇ ଭଉଣୀ ଗୋଟେ ସମ୍ପର୍କ, ଗୋଟେ ବହୁତ ନିବିଡ଼ ସମ୍ପର୍କ। ଆଉ ଭାଇ ଘରେ ଆକ୍ଚୁଆଲି ଭଉଣୀରେ ଥିଲେ, ତା ସହିତ ଝଗଡ଼ା ଲାଗିବ, ତ ଝଗଡ଼ା ଭାଇ ଭଉଣୀର ଝଗଡ଼ା ସେଇଟା ଆକ୍ଚୁଆଲି ପୁରା ଏତେ ମିଠା ଭଲ ପାଇବା ସେ ଝଗଡ଼ାରେ ଥାଏ କୁହନି। ଯେହେତୁ କୁକୁର ସେ କହିବ ତାକୁ କୁକୁରୁଣୀ କହିବ, ମଜା ତ ସେମିତି ପୁରା ବହୁତ ମଜା ହେଇଥାଏ। ଆଉ ଭାଇ ଭଉଣୀମାନେ ଆଜିଙ୍କ ପାଇଁ ଆଜି ଗୋଟେ ବହୁତ ଗୋଟେ ବଢ଼ିଆ ଦିନ, ଗୋଟେ ଶୁଭ ଦିନ। ତ ସେମାନେ ପୁରା ବଢ଼ିଆ ମାନେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରିଥାନ୍ତି, ଯେମିତି ତାଙ୍କର ଭାଇଙ୍କର ମାନେ ସବୁଠି ମାନେ ତାଙ୍କର ବିଜୟ ଲାଭ କରନ୍ତୁ, ଏବଂ ସବୁବେଳେ ସେମାନେ ତାଙ୍କ ଭାଇ ତାଙ୍କ ପାଖରେ ରହିଥାନ୍ତୁ ଆଉ ଖୁସିରେ ରହିଥାନ୍ତୁ ତାଙ୍କ ଭାଇ, ଏଭଳି ହିସାବରେ ମଙ୍ଗଳ କାମନା କରନ୍ତି। ଆଉ ଭାଇମାନେ ବି ଭଉଣୀମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି, ଆଉ ଭଉଣୀମାନଙ୍କୁ ଆଉ ପ୍ରତିଜ୍ଞା କରିଥାନ୍ତି ଯେ ଭଉଣୀର ଯାହା ବି ସୁଖ ଦୁଃଖ ଟାଇମ୍ରେ ଭାଇମାନେ ସବୁବେଳେ ଛିଡ଼ା ହେବେ। ଭଉଣୀର ଗୋଟେ ବଳ ହେଉଛି ଭାଇ, ହେଲା କି? ତ ଯେତେବେଳେ ବି ଭଉଣୀକୁ ଦୁଃଖ ଆସିଯାଏ କି ଯେତେବେଳେ ବି କଷ୍ଟ ଆସିଯାଏ, ସେ ସବୁବେଳେ ତା ମାଇଣ୍ଡରେ ପଳେଇ ଆସେ, ମୋ ଭାଇ ପାଖରେ ଥାଇଲେ ଏମିତି ହେଇଥାନ୍ତା। ତ ସେମିତି ଛାଙ୍ଗିକି ଛାଙ୍ଗି ସେ ଦୂରରେ ଥିଲେ କି ବାହାରେ ଥିଲେ ସାଙ୍ଗେ ସାଙ୍ଗେ କଲ୍ ଆସିଛି, ଭାଇ ଏମିତି ସେମିତି। ତ ସେଇ ଟାଇପ୍ର ଭାଇ ଭଉଣୀ ମାନେ ପୁରା ବହୁତ ବଢ଼ିଆ ସମ୍ପର୍କ। ଆଉ ଭଉଣୀମାନେ ବି ଆଜି କେମିତି ରାକ୍ଷୀ ପିନ୍ଧେଇଲେ ଭାଇମାନଙ୍କୁ କମେଣ୍ଟରେ ଟିକିଏ ଜଣେଇବେ। ଆମର ତ ରାକ୍ଷୀ ଆଜି ହେଇନି, ସେଥିପାଇଁ ଭିଡ଼ିଓ କରିନି। ବାକି ଯେଉଁମାନେ ମୁଁ ଦେଖିଛି ଆକ୍ଚୁଆଲି ପ୍ରାୟତଃ ସେମାନେ ସବୁ ଆଜି ରାକ୍ଷୀ ପିନ୍ଧେଇଛନ୍ତି, ଆଉ ଅଧା ବି କହୁଛନ୍ତି, ମୁଁ ନ୍ୟୁଜ୍ରେ ବି ଦେଖିଥିଲି ଯେ ସେମିତି କିଛି ନାହିଁ, ଆଜି ରାକ୍ଷୀ ବି ବାନ୍ଧିପାରିବେ। କିନ୍ତୁ ଅଧା ଭଉଣୀମାନେ ମାନେ ଡରିକି କାଳେ ଭାଇମାନଙ୍କ ମାନେ ସେମିତି କୁପ୍ରଭାବ ନ ପଡ଼ୁ କି ସେମିତି, ଆରେ ସେମିତି କିଛି ନାହିଁ ଭଉଣୀମାନେ, ମୋ ମତରେ ମୋ କହିବା ମତରେ ସେମିତି କିଛି ନାହିଁ ରାକ୍ଷୀ ମାନେ ଯେଉଁ ବାନ୍ଧିବାଟା, ତ ସେଇଟା କ'ଣ ତ ମୁଁ ବିଶେଷ କିଛି ଜାଣିନି, ଏଇଟା କ'ଣ ପାଇଁ ମାନେ ବାନ୍ଧା ହେଉନି, ତ ସେଇଟା ମୋତେ ଟିକିଏ କମେଣ୍ଟରେ ଜଣେଇବେ ଆଉ। ଆଉ ରାକ୍ଷୀ ପୂର୍ଣ୍ଣିମା ଅବସରରେ ବହୁତ ବହୁତ ଅଭିନନ୍ଦନ, ଆଉ ବହୁତ ସାରା ଏନ୍ଜୟ କରନ୍ତୁ, ବହୁତ ମଜା କରନ୍ତୁ। ଆଉ ବହୁତ ମଜା ଲାଗେ ଯେତେବେଳେ ରାକ୍ଷୀ ପିନ୍ଧେଇ ସାରିଲା ପରେ ଗୋଟେ ମିଠାଟେ ଦିଅନ୍ତି ନା ଖାଇଲା, ଓହୋ ପୁରା ଦିଲ୍ ଜିତିନିଏ। ତ ସେମିତି ପୁରା ବହୁତ, ତାଠୁ ଆଉ ଗୋଟେ ଜିନିଷ ଭଉଣୀଙ୍କ ସାଙ୍ଗରେ ଟିକେ ଟିକେ ମାନେ ଆଜି ନୁହେଁ, ଆଜି କରିବେନି ଝଗଡ଼ା, ଅଲଗା ଦିନ ଯେଉଁ ନୀତିଦିନ ଆମର ଝଗଡ଼ା ଚାଲେ ନା, ତ ସେଇଟା ଗୋଟେ ମଜା ରହିଥାଏ ଭାଇ। ଆଉ ଭଉଣୀମାନେ ସବୁବେଳେ ପୁରା ଟିକେ
ମାନେ ଭାଇକୁ ଦେଖିଲା ମାତ୍ରେ ତାଙ୍କର ମାନେ କ'ଣ କହିବି, ପୁରା ପୁରା ବହୁତ ଖୁସି ହେଇଯାଆନ୍ତି। ଆଉ ଭାଇକୁ ସବୁବେଳେ, ଆଉ ଯେତେ ଭାଇ ଯେତେ ସୁନ୍ଦର ଅସୁନ୍ଦର ହେଇଥାଉ କି ଯାହା ବି ହେଇଥାଉ, ମାନେ ଭାଇ ଯଦି ସୁନ୍ଦର ବି ହେଇଥାଉ, ଯେବେ ପେଚା କୁକୁର ଇ ଟାଇପ୍ର ୱାର୍ଡ଼ ଆସେ ନା। ହଁ ନା ଭଉଣୀ, ମାନେ ଯେଉଁ ଯେଉଁ ଭଉଣୀମାନେ ଦେଖୁଛନ୍ତି ମିଛ କଥା କହିବେନି, ହେଲା, ମୁଁ ପ୍ରାୟତଃ ଜାଣିଛି ଶୁଣିଛି, ହେଲା। ଆଉ ପେଚା କୁକୁର ଆଉ ଭାଇମାନେ ବି, ଭଉଣୀ ଯେତେ ସୁନ୍ଦର ହେଇଥାଉ କି ଯେତେ ବି ଯାହା ବି ହେଇଥାଉ, ଏ ପେଚି କୁକୁରୁଣୀ ଏମିତି ଇ ଟାଇପ୍ର ୱାର୍ଡ଼ ୟୁଜ୍ କରନ୍ତି। କିନ୍ତୁ ସେଇଟା ଆକ୍ଚୁଆଲି ହୁଏତ କଷ୍ଟଲି ୱାର୍ଡ଼ ହେଇଥାଇପାରେ, ସେଇଟା କେହି ଦେହକୁ ନେବେନି, କିନ୍ତୁ ଭାଇ ଭଉଣୀଙ୍କର ଭିତରେ ସେଇଟା ପୁରା ବହୁତ ବଢ଼ିଆ, ମାନେ ତାକୁ ଯେଟା କହିବ ତାକୁ ସେଇଟା ମାନେ କାଟିବନି, ହେଲା, ମାନେ ବହୁତ ବଢ଼ିଆ ପୁରା ଝଗଡ଼ା। ସିଏ ଝଗଡ଼ା ନୁହେଁ ଆକ୍ଚୁଆଲି, ତା ସାଇଡ଼୍ରୁ ପୁଣି ବାପା ମା' ଥିବେ, ତ କହିବେ ଏ କ'ଣ ହେଉଛନ୍ତି, ମାନେ ମାନେ ସେଇ ଟାଇମ୍ରେ ଆକ୍ଚୁଆଲି ବହୁତ ମଜା। ଯାହା ମାନେ ଯାହା ସହିତ ଏମିତି ହେଇଛି, ଯେଉଁ ଭାଇ ଭଉଣୀମାନେ ଟିକେ କମେଣ୍ଟରେ ଟିକେ କହିବ ଲାଗି, ଯେଉଁ ଭାଇ ମାନେ ଯିଏ ଯା ଭାଇକୁ କହୁଥିବ ଏଇସବୁ ୱାର୍ଡ଼ରେ ଡାକୁଥିବ, ଯେ କୁକୁର କୁକୁରୁଣୀ ଏମିତି ଟାଇପ୍ର ଯିଏ ଡାକୁଛନ୍ତି, ତ କମେଣ୍ଟରେ ଜଣେଇବେ, ହେଲା। ଆଉ ମଜା, ଆଜି ମଜା ଆସିଥିବ ନା, ବହୁତ ମଜା ଆସିଥିବ, ହେଲା। ଆଉ ଯେଉଁମାନେ ବି ରାକ୍ଷୀ ବାନ୍ଧି ନାହାନ୍ତି, ତ ୱେଟ୍ କରନ୍ତୁ, କାଲି ବାନ୍ଧିବେ, ସେମିତି କିଛି ନାହିଁ। ଯଦି ଭଉଣୀମାନେ ଅଛନ୍ତି, ମାନେ ଯେଉଁମାନେ ଡରୁଛନ୍ତି, ତ ସେମିତି କିଛି ନାହିଁ, ଆଜି ଯଦି ନ ରାକ୍ଷୀ ବାନ୍ଧିଲେ କାଲିକି ବାନ୍ଧିଲେ ବି ଚଳିବ। ଆଉ ତ ଏନ୍ଜୟ କରନ୍ତୁ, ଆଉ ମୋତେ ପୁରା ବହୁତ ଖୁସି ଲାଗୁଛି ଆପଣମାନେ, ମାନେ ଭଉଣୀମାନଙ୍କୁ ଭାଇମାନଙ୍କୁ ବି ମୋର ରିକ୍ୱେଷ୍ଟ, ଭଉଣୀମାନଙ୍କୁ ପୁରା ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଭଉଣୀମାନଙ୍କର ଯାହା ବି ଆଶା ବିଶ୍ୱାସ ତ ଆପଣଙ୍କର ଉପରେ ଅଛି, ସେସବୁ ନିଜେ ମାନେ କର୍ତ୍ତବ୍ୟ ବୋଲି ଗୋଟେ ଗୋଟେ କ'ଣ କହନ୍ତି, ଘରର ମେରୁବନ୍ଧ ମାନେ କ'ଣ କି ସେଇଟା ଗୋଟେ କୁହନ୍ତୁ, ମୁଁ ଜାଣିନି, ସେଇ ଟାଇପ୍ର ଭଉଣୀମାନଙ୍କୁ ସପୋର୍ଟ କରନ୍ତୁ, ଆଉ ହାପି ରାକ୍ଷୀ ବନ୍ଧ। ତ ଫ୍ରେଣ୍ଡସ୍, ଆଜି ତ ସେମିତି କିଛି ନାହିଁ, ତ ଏତିକି କହିଲି। ତ ଆଶା କରିକି ଭିଡ଼ିଓଟା ଭଲ ଲାଗିଛି, ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ ସେୟାର୍ କମେଣ୍ଟ କରନ୍ତୁ, ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମୋଷ୍ଟ ଟୁ ମୋଷ୍ଟ କରିଦିଅନ୍ତୁ, ବେସିକାଲି ଭଉଣୀମାନେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ, ହେଲା। ଯେଉଁମାନେ ରାକ୍ଷୀ ବାନ୍ଧିଛନ୍ତି ନା, ତ କେତେ ଟଙ୍କା ପାଇଛନ୍ତି ମୋତେ କମେଣ୍ଟରେ ଜଣେଇବେ, ଆଉ ଭାଇମାନେ କେତେ ଟଙ୍କା ଦେଇଛନ୍ତି କମେଣ୍ଟରେ ଟିକେ ଜଣେଇବେ, ହେଲା। କିଛି ଲାଜ କରିବେନି, ଖାଲି ଜଷ୍ଟ ଆମେ ଖାଲି ଜାଣିବା ଆଉ କିଏ କେତେ ଦେଇଛନ୍ତି, କମେଣ୍ଟ ମୁଁ ପବ୍ଲିକ୍ କରିବିନି, ହେଲା। ଜଷ୍ଟ ଖାଲି କହିବେ କି କେତେ ଟଙ୍କା ଦେଇଛନ୍ତି, ଆଉ କିଏ କେତେଟା ମିଠା ବି ଖାଇଛନ୍ତି କହିବେ, ହେଲା। ଠିକ୍ ଅଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଥ୍ୟାଙ୍କ ୟୁ ଫର୍ ୱାଚିଂ ମାଇ ବ୍ଲଗ୍, ବାଏ।